ପ୍ରିୟ ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟା 8:30ରେ ଦେଖିବାକୁ ଜମା ଭୁଲିବେନି ମଙ୍ଗଳାର ଭାଗ୍ୟ। କ'ଣ ହେଇଛି ଏପିସୋଡ଼, ଆସନ୍ତୁ ଦେଖିବା। ଆନିଙ୍କର ଆଜି ବାହାଘର। ସେ ପୂଜା ଥାଳି ଧରିକି ମନ୍ଦିରରେ ବାହାରିଛନ୍ତି। ମନ୍ଦିରରେ ପହଞ୍ଚନ୍ତି। ମନ୍ଦିରକୁ ଯାଇ ଦେଖିଲା ବେଳକୁ ନନା ଅଛନ୍ତି। ନନାଙ୍କୁ କହୁଛନ୍ତି, "ନନା, ଆଜି ମୋର ବାହାଘର ଆଉ ଏ ନଡ଼ିଆ କଦଳୀ ମୁଁ ଆଣିଛି, ଆଙ୍କୁ ମାଆଙ୍କ ପାଖରେ ଲଗେଇ ଦିଅ।" ନନାଙ୍କୁ ଦେଲା ପରେ ନନା ମାଆଙ୍କ ପାଖରେ ସିନ୍ଦୁର, ଅଳତା, ଶଙ୍ଖା, ନଡ଼ିଆ କଦଳୀ ଭୋଗ ମାଆଙ୍କୁ ଲଗେଇଦେଲେ। ଆନି ମନେ ମନେ ସ୍ମରଣ କରୁଛନ୍ତି, "ଆଜି ମୋର ବାହାଘର କିନ୍ତୁ ଭଲରେ ଭଲରେ କଟୁ।" ଏତିକି କହିକି ଆନି ଫେରିଛନ୍ତି। ଫେରିଲା ବେଳେ ଠିକ୍ ରାସ୍ତାରେ ତାଙ୍କ ମୁଣ୍ଡ ବୁଲେଇ ଦେଇଛି। ମୁଣ୍ଡ ବୁଲେଇଲା ପରେ ସେ ଆଉ କିଛି ନ କହି ତଳେ ପଡ଼ିଯାଇଛନ୍ତି। ପଡ଼ିଗଲା ପରେ ତାଙ୍କୁ ଉଠେଇବାକୁ ଆଉ ପାଖରେ କେହି ନାହାନ୍ତି। ସେ ହିଁ ଚିତ୍ମାତ ହେଇ ପଡ଼ିଛନ୍ତି। ହେଲେ ଦର୍ଶକ ବନ୍ଧୁ, ୟା ପରେ କ'ଣ ହେଉଛି ମଙ୍ଗଳାର ଭାଗ୍ୟ, ଆଜି ରାତି ଠିକ୍ 8:30ରେ ଦେଖିବାକୁ ଭୁଲିବେ ନାହିଁ, କେବଳ ସିଦ୍ଧାର୍ଥ ଟିଭିରେ, କେବଳ ସିଦ୍ଧାର୍ଥ ଟିଭିରେ।